ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଆଜି ପାଳୁଛନ୍ତି ଖ୍ରୀଷ୍ଟମାସ ଡେ। ସମସ୍ତଙ୍କ ମନରେ ଉତ୍ସାହ ଅଛି। ଧର୍ମାବଲମ୍ବୀ ଯେଉଁମାନେ ଖ୍ରୀଷ୍ଟ ପ୍ରଭୁଙ୍କୁ ମାନୁଛନ୍ତି ସେମାନଙ୍କ ମନରେ ଆଜି ଉତ୍ସାହ ମଧ୍ୟ ଅଛି। ଆମେ ଅଛୁ ସତ୍ୟନଗରରେ ଏବଂ ବକୁଳବନ ଫାଉଣ୍ଡେସନ ସବୁ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଉପାୟରେ ନିଜକୁ ରିପ୍ରେଜେଣ୍ଟ କରେ। ଆଜି ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ ଯେଉଁଭଳି ଭାବରେ ଫ୍ରି ଫର୍ ସବୁ ଲୋକମାନଙ୍କ ପାଇଁ ଆଜି ଫ୍ରି କରାଯାଉଛି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମାଗଣାରେ ଗଛ ଲୋକମାନଙ୍କୁ ମିଳୁଛି ଏବଂ କ୍ଲାଇମେଟ୍ ଚେଞ୍ଜ ଯେଉଁଭଳି ହେଉଛି, ଋତୁ ପରିବର୍ତ୍ତନ ଯେଉଁଭଳି ଭାବରେ ହେଉଛି, ସେଥିରୁ ଆମେ ରକ୍ଷା କେମିତି ପାଇପାରିବା, ପରିବେଶକୁ ସବୁଜ ସୁନ୍ଦର କେମିତି କରିପାରିବା, ସେଥିପାଇଁ ବକୁଳବନ ଫାଉଣ୍ଡେସନ ଇଏ ନୂଆ ପ୍ରୟାସ। ସିଧାସଳଖ ସାଣ୍ଟା ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜି କ'ଣ ଅଛି ବିଶେଷ ତାଙ୍କର କାର୍ଯ୍ୟକ୍ରମ, ଆଜି କ'ଣ ଅଛି? ଆପଣ ଆଜି ସାଣ୍ଟା ହୋଇଛନ୍ତି ଏବଂ ଗଛ ବାଣ୍ଟୁଛନ୍ତି, କ'ଣ ଉଦ୍ଦେଶ୍ୟ ସାର ରହିଛି? ଆମର ଯୋଉ ଏବେ ଏତେ ଗରମ ହେଇଯାଇଛି, ସେଥିପାଇଁ ଓନ୍ଲି ସଲ୍ୟୁସନ୍ ଆମ ପାଖରେ ହେଲା ଗଛ ଲଗାଅ। ଗଛ ଲଗେଇଲେ ଗଛରେ ଅକ୍ସିଜେନ୍ ବାହାରିବ, ଗଛ ଛାଇ ଦେବ, ଆଉ ଫ୍ୟୁଚର ଗଛ ଚଢ଼େଇ ବସ କରିବେ, ବହୁତ କିଛି ଅଛି। ତେଣୁ ପିଲାମାନଙ୍କ ଏଇଟା ହେଲା ଶିକ୍ଷା ଯେ ତମେ ପିଲାମାନଙ୍କୁ ଦେଇକି ଆରମ୍ଭ କର, ତାହେଲେ ଚାଲିବ, ଏ ମାନେ ବଂଶ ଚାଲିବ। କେତେ ଗଛ ଆପଣ ଏମିତି ଫ୍ରିରେ ଲୋକମାନଙ୍କୁ ପହଞ୍ଚାଇଲେଣି? କେତେ ସମୟ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ରହିବ? ଅନ୍ତତଃ 20-25 ଗଛ ଗଲାଣି, କାମ ଚାଲିବ। ଏତେ ଆମର 70 ଗଛ ଅଛି, ତ ସରିଲା ପର୍ଯ୍ୟନ୍ତ ଚାଲିବ। ଭାବରେ ସାଣ୍ଟା ଯେଉଁଭଳି ଭାବରେ ସମସ୍ତଙ୍କୁ ଆଜି ଫ୍ରିରେ ଗଛ ବାଣ୍ଟୁଛନ୍ତି ଏବଂ ଖୁସି ମଧ୍ୟ ଦେଉଛନ୍ତି, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଗଛ ନେଇଛନ୍ତି ଆଜି ଏବଂ ଗଛର ଉପକାରିତା କେତେ ରହିଛି ବର୍ତ୍ତମାନ ସମାଜ ପାଇଁ ଏବଂ ଗୋଟେ ପରିବର୍ତ୍ତନ ପାଇଁ, ଆଉ ଟିକେ କଥା ହେବା। ମ୍ୟାଡାମ୍, ଆଜି ଆମେ ସମସ୍ତେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଆଜି ଖ୍ରୀଷ୍ଟମାସ ଡେ ପାଳନ କରୁଛନ୍ତି। ବକୁଳବନ ଫାଉଣ୍ଡେସନ ସବୁବେଳେ ସ୍ୱତନ୍ତ୍ରତା ରଖିଥାଏ ସବୁ କାର୍ଯ୍ୟକ୍ରମରେ। ଆଜି କେତେ ଗଛ ଆପଣ ଟାର୍ଗେଟ ନେଇଛନ୍ତି ଭୁବନେଶ୍ୱର ବାସିନ୍ଦା ବା ଅନ୍ୟାନ୍ୟ ଲୋକମାନଙ୍କୁ ବାଣ୍ଟିବେ, ଆଉ କାହିଁକି ବାଣ୍ଟିବେ ବୋଲି ଭାବିଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍, ଆମେ ଆଜି ଖାଲି ଖ୍ରୀଷ୍ଟମାସରେ ନୁହେଁ, ଆମେ ରକ୍ଷାବନ୍ଧନରେ ବି କରିଛୁ, ଆଉ ଆଗରେ ଆଉ ଗୋଟେ ଫେଷ୍ଟିଭାଲରେ ବି କରୁଛୁ। ଆମେ ସବୁ ଫେଷ୍ଟିଭାଲରେ ଏଇ ଗଛର ଲିଙ୍କେଜ୍ କରୁଛୁ, କାହିଁକି ନା ଆମର ଇମୋସନାଲ୍ କନେକ୍ଟ ହବ। କ୍ଲାଇମେଟ୍ ଚେଞ୍ଜ ପାଇଁ ଆମେ ଏଇଟା ଷ୍ଟାର୍ଟ କରିଛୁ, ଗିଫ୍ଟିଂରେ ଆମେ ପ୍ଲାଣ୍ଟ ଦେବା, ସେ ଗ୍ରୋ କରିବ, ଆମ ଚିଲ୍ଡ୍ରେନ୍ ପାଇଁ ବେଟର ଫ୍ୟୁଚର ହବ, ସେଥିପାଇଁ ଆମେ ଏଇଟା ଦଉଛୁ। ଆମେ 200-300 ପ୍ଲାଣ୍ଟ ଆଜି ଦେବା। କ'ଣ କ'ଣ ଗଛ ଆପଣ ଦେଇଛନ୍ତି ଯୋଉଟା ପରିବେଶକୁ ସୁରକ୍ଷା ଦବ, ଭଲ ବାର୍ତ୍ତା ମଧ୍ୟ ବାଣ୍ଟିବ? ଆମେ ଅଶୋକା ପ୍ଲାଣ୍ଟ ଦଉଛୁ, ଆମେ ସପେଟା ପ୍ଲାଣ୍ଟ ଆଉ ଗୋଲାପ ଜାମୁନ, ସେ ବଡ ବଡ ଜାମୁନଟା ହୁଏ ଜୁସିଟା, ସେଇଟା ଆମେ ଆଜି ଦଉଛୁ। ସମୟ ପର୍ଯ୍ୟନ୍ତ ଆଜି ଏବେ ତ ଆମେ ପ୍ଲାଣ୍ଟ ଗୁଡା ଆଣିଛୁ, ଗୋଟିଏ ବେଳେ ପର୍ଯ୍ୟନ୍ତ ଚଳିବ। ତ ଗଛ ନବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଗଛ ନେଇଯାଆନ୍ତି, କିନ୍ତୁ ତାକୁ କେମିତି ଠିକରେ ଲଗେଇବେ, କେମିତି ବଢେଇବେ, ସେ ବାର୍ତ୍ତା ଆପଣ ଦଉଛନ୍ତି ନା ଗଛ ଯିଏ ପାରୁଛି ସିଏ? ଭେରି ଗୁଡ୍ କ୍ୱେଶ୍ଚିନ୍, କାହିଁକି ଆମେ କହୁଛୁ ଏ ଗଛ ତମେ ଛୁଆ ଭଳିଆ, ଯେମିତି ଛୁଆକୁ ଏଭ୍ରିଡେ ତମେ ଖାଇବା ଦେବ, ତାଙ୍କୁ ଦେଖିବ କିଛି ହବନି, ତାଙ୍କୁ କିଛି ଇଲନେସ୍ ହବନି, ତାଙ୍କୁ ଦେଖିକି ରଖିବୁ, ଆଉ ସେମିତିଆ ଆମେ କହୁଛୁ ଏ ଛୁଆ ଭଳିଆ ତାକୁ ରଖ, ଦେଖ, ବଡ କର, ଆଉ ସେ ତମକୁ ତମେ ଯେବେ ବୁଢା ହେଇଯିବ ସେ ତମକୁ ଅକ୍ସିଜେନ୍ ଦେବ, ଛାୟା ଦେବ, ସେ କେତେ ବାର୍ଡସ୍ ଗୁଡା ଆସିକି ସେଠି ରହିବ, ସେମିତି ଆମକୁ ସବୁଙ୍କୁ ଆମେ କହୁ। ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନବା, ଯୋଉ ଭାଇ ବର୍ତ୍ତମାନ ଗଛ ନେଇଛନ୍ତି, ଭାଇ ସାଣ୍ଟା ଆପଣଙ୍କୁ ଆଜି ଗଛ ଦେଲା, ଆପଣଙ୍କ କ'ଣ ଆପଣ ଜାଣିଲେ ଗଛ କାହିଁକି ଆପଣ ନେଲେ, କ'ଣ କରିବେ ଏବଂ କୋଉଠି ମାନେ ଲଗେଇବା ପାଇଁ ଠିକ ଜାଗା ଅଛି କି ନାହିଁ? ଗଛଟା ନେଇକି ଲଗେଇକି ବଡ କରିକି ତାକୁ ଯେମିତି କରନ୍ତି ସେମିତି କରିକି ଆଜି ସେପ୍ଟା ନେଲି, ଆଉ ଗୋଟେ ଦେଲେ ସେଇଟା କଣ ଗୋଲାପ ମାଗଣାରେ ଆଜି ଗଛ ପାଇଲେ, ସୁରକ୍ଷା ଠିକ ଭାବରେ ହଁ ସୁରକ୍ଷା କରିବା ନା। ଭାବରେ ଇଏ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱରରେ, ଆହୁରି ଲୋକ ମଧ୍ୟ ଧୀରେ ଧୀରେ ବଢୁଛନ୍ତି। କ୍ୟାମେରା ପର୍ସନ ଜିତେନ୍ଦ୍ର ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଯେ କୋଭଳି ଭାବରେ ବର୍ତ୍ତମାନ ସାଣ୍ଟା ସହିତ ଅନେକ ଭୁବନେଶ୍ୱରର ଲୋକମାନେ ଧୀରେ ଧୀରେ ଯୋଡ଼ି ହେଉଛନ୍ତି, ଗଛ ନେବା ପାଇଁ ପ୍ରୟାସ କରୁଛନ୍ତି ଏବଂ ବକୁଳବନ ଫାଉଣ୍ଡେସନ ଗୋଟେ ନୂଆ ପ୍ରୟାସ କରିଛି ସବୁ କାର୍ଯ୍ୟକ୍ରମ ସବୁ ପ୍ରୋଗ୍ରାମରେ ଏଇଭଳି ନୂଆ ନୂଆ ଥିମ୍ରେ ନିଜକୁ ରିପ୍ରେଜେଣ୍ଟ କରେ। ଆଜି ସାଣ୍ଟା ଲୋକମାନଙ୍କୁ ଖୁସି ବାଣ୍ଟିବା ପାଇଁ ଗଛ ଦେଉଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେଉଛି, ଋତୁ ପରିବର୍ତ୍ତନ ହେଉଛି ଏବଂ ଆମେ ସେଇ ଋତୁ ପରିବର୍ତ୍ତନ ସହିତ ଆମେ କେମିତି ବଞ୍ଚୁଛେ ଏବଂ ଆମ ବଞ୍ଚିବାର ଯୋଉ ଲାଇଫ ଷ୍ଟାଇଲ ରହିଛି କେମିତି ସୁରକ୍ଷିତ ରହିପାରିବ ଏବଂ ଆମେ ସୁସ୍ଥ ସମାଜରେ ବଞ୍ଚିପାରିବା, ସେ ନେଇକି ବକୁଳବନ ଫାଉଣ୍ଡେସନ ଆଜି ସାଣ୍ଟା ରୂପରେ ସମସ୍ତଙ୍କୁ ଗଛ ବାଣ୍ଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।